ମୁଁ ଖରା ଦିନ ହାଏ ମୁଁ ଶୀତ ଦିନ ଋତୁରେ ଲୋକମାନେ ଗାଧାନ୍ତିନି ଆଉ ଭଣ ଭଣ ହିଁ ଗନ୍ଧାନ୍ତି ତୋରି ଋତୁରେ ଲୋକମାନଙ୍କୁ ଗାଧେଇବାର ଆବଶ୍ୟକତା ହିଁ ନଥାଏ କାହିଁକି ନା ସେମାନେ ଝାଳରେ ହିଁ ଗାଧେଇ ପଡ଼ନ୍ତି ତୋରି ଋତୁରେ ଯଦି କିଏ ବାହାରକୁ ଯିବାକୁ ଚାହେଁ ତାହେଲେ କଳା କନା ଘୋଡ଼ି ହିଁ ଯାଆନ୍ତି ଆଉ ଯିଏ ଗରିବ ହେଇଥିବ ସିଏ ଡୋର୍ ସ୍କ୍ରିନ୍କୁ ଲଗେଇକି ଯାଆନ୍ତି ତୋରି ଋତୁରେ ଲୋକମାନେ ବାହାରକୁ ଯାଇପାରନ୍ତିନି ତାଙ୍କୁ ବାହାରକୁ ଯିବାକୁ ହେଲେ ତାଙ୍କୁ ଛତା ଧରି ଯିବାକୁ ପଡ଼େ ତୋରି ଋତୁରେ ଲୋକମାନେ ଜରଥଣ୍ଡାରେ ପଡ଼ି ମୃତ୍ୟୁବରଣ କରନ୍ତି ତୋରି ଋତୁରେ ପ୍ରବଳ ଝାଳ ବାହାରେ ଆଉ ସେ ଝାଳ ଧୀରେ ଧୀରେ ଘିମିରିରେ ପରିଣତ ହୁଏ ତାପରେ କାଛୁ କୁଣ୍ଡିଆ ହୋଇଯାଏ ବେଶୀ ହେହେ ଫେପେ ହଉ ନା ଆଉ କିଛି ଦିନ ପରେ ତୋ ସମୟ ଚାଲିଯିବ ମୋ ସମୟ ଆସିବ ଆପଣ ଟାଇମ୍ ଆଏଗା ଏ ଅଗାଧୁଆ ମାନେ ରେଡି ହେଇଯାଅ ଗାଧେଇବା ପାଇଁ ବିକଜ୍ ଆଇ ଆମ୍ କମିଂ